ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବାସୁ ଚକୁରାଇ ଗ୍ରାମରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି। ଗତ 10 ତାରିଖ ଦିନ ସାମାନ୍ୟ ବଚସାକୁ କେନ୍ଦ୍ର କରି ସାନ ଭାଇ ଟାନା ହେମ୍ରମ କିଛି ଗ୍ରାମବାସୀଙ୍କ ସହ ମିଶି ବଡ଼ ଭାଇ ରୋହିତ ହେମ୍ରମଙ୍କୁ ପିଟିପିଟି ହତ୍ୟା କରି ଗ୍ରାମ ନିକଟରେ ଥିବା କ୍ଷେତରେ ଶବକୁ ଅଖାରେ ଭର୍ତ୍ତି କରି ପୋତି ଦେଇଥିଲା। ତେବେ ନିଜେ ସାନ ଭାଇ ଏହି ହତ୍ୟାକାଣ୍ଡ ଘଟାଇଥିବା ନେଇ ସ୍ୱୀକାର କରିଛି। ଆଜି ଖବର ପାଇ ବସ୍ତା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମାଟି ତଳୁ ଶବ ଉଦ୍ଧାର କରିଛନ୍ତି। ସମ୍ପୃକ୍ତ ସାନ ଭାଇ ସହ 5 ଜଣଙ୍କୁ ଗିରଫ କରିଛନ୍ତି। ଗାଁ ଲୋକ ସମସ୍ତେ ଶୋଇପାରିଲେନି, ତୋ ଭାଇକୁ ତୁ ସମାନ ନହେଲେ ମାରିଦେବା, ମାରିବ କେ ମୁଁ ବି ଯାଉଛି ସମସ୍ତେ ତାକୁ ମାରିଦେବା। ଆଉ କ'ଣ ତୁମ ନିଜ ଭାଇ? ହଁ, ନିଜ ଭାଇ ମୋର ଜନ୍ମ କଲା ଭାଇ। କେତେ ଜଣ ମାରିଛନ୍ତି? ଗାଁ ଲୋକ ସମସ୍ତେ ମିଶିକି ମାରିଲେ। କେତେ ଜଣ ହବ ଆନୁମାନିକ? 10-15 ଜଣ। କିସ ଯୋଗୁଁ ମାରିଲ? ସେ ବହୁତ ଅନ୍ୟାୟ କଲା, ଘରୁ ଘରୁ ଆଣିଲା, ମାରିଦେଲି। ସେ ରାତିର ବହୁତ ଭୟ ଲାଗିଲା, କିଏ କାହାକୁ କରିଦେବ ମୁଁ ବି ଭାବିନି। ମୋ ଭାଇ କ୍ଷତି କରିବ, ସମସ୍ତଙ୍କୁ ଡାକି ମାରିଦେଲେ ଭଙ୍ଗା କରିଲା କାହିଁକି ଏତେ ଦେଇ। ତାପରେ କିସ କଲା ତା ଲାଷ୍ଟକୁ? ଲାଷ୍ଟକୁ ଆଉ ଆମ ବାଡ଼ିର ନେଇକି ତାକୁ ପୁତିଲା। କେତେ ଜଣ? ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡି ନ୍ୟୁଜ। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡ଼ି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।